हाय फ्रेंड्स, गुड इवनिंग। आज हेउचे मंगलवार संध्या। आज संध्या समय राज्यर अनेक बड़ गुरुत्वपूर्ण खबर गुड़िक रही। राज्य में पुणि थे बढ़ला लॉकडाउन अवधि। यह सहित राज्य में अनेक नियम को पुणि थे चेंज कले राज्य सरकार। तेज आसतु जाणने आज संध्या समय आसी संपूर्ण बड़ खबर गुड़िक कौन रही। डेली डेली यही नुआ नुआ अपडेट पायापाई आम चैनल को सब्सक्राइब करनी, पाखे बेल आइकन प्रेस कर दिंतु, जहाँफल आम जब भी नुआ नुआ भिडियो आसो आप सर्वप्रथम देखिपारे। नंबर एक, राज्य में पुणि बढ़ला लॉकडाउन। राज्य में पुणि दुई सप्ताह पर्यंत लॉकडाउन अवधि को वृद्धि करागला। राज्य में एबे दैनिक संक्रमण 10,000 तल को खसुनी। ए राज्य में पुणि थे लॉकडाउन को बढ़ाई राज्य सरकार। राज्य सरकार सूचना मुताबक काली शेष हेब प्रथम लॉकडाउन। यहपर पुणी लॉकडाउन अवधि जून 1 तारिख पर्यंत वृद्धि करा। तेबे एही लॉकडाउन समय रे अनेक किछि परिवर्तन करा जायछि नियम रे। जून 1 तारिख सकाळ 5टा पर्यंत राज्य रे लॉकडाउन अवधि को वृद्धि करा गला। लॉकडाउन समय रे सप्ताहांत शटडाउन जारी रहिबो। एहा सहित एबे अत्यावश्यक सामग्री किणिबाकु लोकमानंकु 4 घंटा समय दिया जायछि। घर पाखरे थिबा 500 मीटर दूर दुकानरु सकाळ 6टा रु दिन 10टा मध्यरे अत्यावश्यक सामग्री किणि परिबे। एहा सहित आउ एक बड़ निष्पत्ति होइछि, एणे कि विवाह बर्तरे 25 जन को करा जाई परिवा सामिल। आगर विवाह रे 50 जन को सामिल करा जाउतिला, एबे यहा को कम करा जाई 50 रु 25 करा जाईचे। अन्य पट रे विवाह व्रत शुद्ध क्रिया रे भोजि भात को संपूर्ण मना करा जाईचे। घर को डाकी अतिथि मान को भोजि भात दिया जाई परिबो नाही। अतिथि मान को पैकेट जरिया रे खाद्य दिया जाई परिबो। नंबर दुई, विवाह और अंतिष्टि पाई एणिकी मिलिबो ई लाइसेंस। विवाह और अंतिष्टि कार्य पाई आउ थाना को दौड़ा पड़िबो नाही। कोरोना महामारी समय रे गहली को रोकिबा को कटक और भुवनेश्वर कमिश्नरेट पुलिस पक्षर लागू करा जायछि ई लाइसेंस रो व्यवस्था। भुवनेश्वर और कटक रे विवाह अंतिष्टि आदि कार्य संपादन करिबा को जनसाधारण मानंग पाई एणिकी लाइसेंस प्रदान करा जिवो। एथि पाई स्वतंत्र वेबसाइट मध्ये लॉन्च करा जायछि। नंबर तीन, आसंत सप्ताह आंचलिक भाषा रे को विन पोर्टाल। आगामी सप्ताह रे को विन पोर्टाल हिंदी समेत 14 आंचलिक भाषा रे उपलब्ध हेबो। फळरे कोविड टीका नेबा पई नाम पंजीकरण और स्लॉट बुकिंग करिबा सहज होई पारिबो। एहा व्यतीत कोविड 19 रो विभिन्न वेरिएंट चिन्हट करिबा लागि INSSCOG नेटवर्क रे आउ 17 लैबोरेटरी को सामिल करिबा लागि निष्पत्ति नेइछि केंद्र स्वास्थ्य मंत्रालय। नंबर चार, युक्त दुई छात्र छात्री को वीडियो क्लास करने को एबे प्रस्तुत होउछि ब्लू प्रिंट। कोरोना महामारी पई गत वर्ष भली ए वर्ष मध्य ऑनलाइन रे शिक्षा दान करा जिवो। युक्त दुई रो प्रथम वर्षर छात्र छात्री मानन को वीडियो क्लास माध्यम रे शिक्षा दिया जिवो। एथि पई ब्लू प्रिंट प्रस्तुत करुचे विद्यालय और गणशिक्षा विभाग। सब विषय रे वीडियो लेसन प्रस्तुत करा जिवो। एथि पई हेयर सेकेंडरी स्कूल रो अभिज्ञ शिक्षक मानकर तालिका मागिचे माध्यमिक शिक्षा निर्देशालय। नंबर पाँच, मध्यप्रदेश सरकार बड़ घोषणा, कोरोना रे मृत्यु हेले मिलिबो सरकारी चाकरी। मध्यप्रदेश मुख्यमंत्री शिवराज सिंह चौहान आज एक बड़ घोषणा करिसेंती। कोरोना रे मृत्युवरण करुथिबा सरकारी चाकरियांक परिवार को जणक चाकरी देबा पई सरकार निष्पत्ति नेइचेंती। या सहित मृतकंक परिवार को सहायता राशि रूप से 5,00,000 टंका प्रदान करा जिवो। कोरोना रे राज्यर अनेक सरकारी कर्मचारी मृत्युवरण करुछेंती। एथि पई मध्यप्रदेश मुख्यमंत्री एपरी एक बड़ घोषणा करिसेंती। नंबर छ, ममता योजना पंजीकरण अवधि 7 मास वृद्धि करागला। कोरोना महामारी समय रे राज्य रे एबे अंगनवाड़ी केन्द्र गुड़िक बंद रही। या सहित एबे नुआ मार्गदर्शिका आसी कि समस्त अंगनवाड़ी सेवा जारी रखिबा सहित बाहर फेरुथिबा समस्त प्रवासी गर्भवती और प्रसूति महिला एवं 6 वर्षर कम वयस्क शिशु मानकर पंजीकरण करी सेमानकु सेवा जगाइबाकु महिला और शिशु विकास मंत्री टुकुनी साहू निर्देश देइछंती। ममता योजना पंजीकरण अवधि को 7 मास पर्यंत वृद्धि करा जाइछि। नंबर सात, बीएमसी पक्षर जारी है स्वतंत्र व्यवस्था, गोटे कॉल रे घरे पहुंचिबो टीका गाड़ी। ब्रह्मपुर महानगर निगम पक्षर कोरोना टीकाकरण पाई स्वतंत्र व्यवस्था ग्रहण कर बीएमसी पक्षर जारी कर एक नंबर। नंबर टी हूँ 7327099324। यही नंबर रे कॉल कले भिन्नक्षम व्यक्ति एवं 70 वर्षर ऊर्ध वरिष्ठ नागरिक मानक स्लॉट निश्चिंत हो पारिबो। यहापर टीकाकरण गाड़ी जाए घरे पहुँचब सकाळ 8:00 रु राति 9:00 पर्यंत टीका दिया जिवो।
ନମ୍ବର ଆଠ ରାଉରକେଲାରେ ଗଡ଼ିଲା ସଞ୍ଜୀବନୀ ରଥ। ରାଉରକେଲାରେ ବରିଷ୍ଠ ନାଗରିକ ଶଯ୍ୟାଶାୟୀ ନାଗରିକ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଟିକାକରଣ କରାଯିବ। ଏଥିପାଇଁ ସକାଳ 10:00 ଅପରାହ୍ନ 4:00 ପର୍ଯ୍ୟନ୍ତ ଏହି ସେବା ମିଳିପାରିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନମ୍ବର ମଧ୍ୟ ଦିଆଯାଇଛି। ନମ୍ବର ନଅ ଗର୍ଭବତୀ ମହିଳାଙ୍କ ପାଇଁ ଏବେ ଘରକୁ ଆସିବ ବିଏମ୍ସି। ବରିଷ୍ଠ ନାଗରିକମାନଙ୍କ ପରେ ଏବେ ଗର୍ଭବତୀ ମହିଳାଙ୍କ ପାଇଁ ଘରେ ପହଞ୍ଚିବ ବିଏମ୍ସି, ଫଳରେ କରୋନା ସନ୍ଦେହ ଥିଲେ ଗର୍ଭବତୀ ମହିଳାଙ୍କୁ ଆଉ ପରୀକ୍ଷା କରାଇବା ପାଇଁ ହସ୍ପିଟାଲ କିମ୍ବା ଲାବୋରେଟୋରୀ ବାହାରେ ଲମ୍ବା ଧାଡ଼ି ଲଗାଇବାକୁ ପଡ଼ିବ ନାହିଁ। ସମସ୍ତ ହସ୍ପିଟାଲରେ ଏବେ ପ୍ରସୂତିମାନଙ୍କର ଆଡମିସନ ପୂର୍ବରୁ କୋଭିଡ଼ ପରୀକ୍ଷା କରାଯିବା ବାଧ୍ୟତାମୂଳକ, ତେଣୁ ଏବେ ଗର୍ଭବତୀ ମହିଳାମାନଙ୍କ ପାଇଁ ଘରକୁ ଆସିବ ବିଏମ୍ସି ପରୀକ୍ଷା କରିବା ପାଇଁ। ନମ୍ବର ଦଶ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି ଲଘୁଚାପ, ନେଇପାରେ ବାତ୍ୟାର ରୂପ। ବଙ୍ଗୋପସାଗରରେ ଆଗାମୀ 23 ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସଙ୍କେତ ଦେଇଛି ପାଣିପାଗ ବିଭାଗ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଲଘୁଚାପଟି ଘନୀଭୂତ ହୋଇ 26 କିମ୍ବା 27 ବେଳକୁ ବାତ୍ୟାର ରୂପ ନେଇପାରେ, କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ସୂଚନା ଦିଆଯାଇ ନାହିଁ। କିନ୍ତୁ କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରଣାଳୟ ସଚିବ ମାଧବନ ରାଜୀବନ ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅନ୍ୟପଟେ ଗୁଜରାଟରେ କାଲି ରାତି 8:30 ବାତ୍ୟା ଲ୍ୟାଣ୍ଡଫଲ୍ କରିଛି ତାଉତେ। ତାଉତେରେ ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ 155ରୁ 165 କିଲୋମିଟର ଥିଲା। ଭୀଷଣ କ୍ଷୟକ୍ଷତି ହେବା ସହିତ ପ୍ରବଳ ବର୍ଷା ହୋଇଥିଲା। ଏହା ସହିତ ଏହି ବାତ୍ୟାରେ ବର୍ତ୍ତମାନ ସୁଦ୍ଧା 14 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 11 20 ପୁଣି କାଳବୈଶାଖୀ ବର୍ଷା। ରାଜ୍ୟରେ ଏବେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିଛି। କିଛି ସ୍ଥାନରେ ତାପମାତ୍ରା 40 ଅତିକ୍ରମ କରିଛି, ତେବେ ଆସନ୍ତା 2 ପର୍ଯ୍ୟନ୍ତ ଏଭଳି ଖରାଟିଆ ପାଗ ରହିବ। କିନ୍ତୁ ଆସନ୍ତା 20 ପୁଣି ଥରେ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। 20 ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। 21 ଦିନ ସମଗ୍ର ଉପକୂଳ ଜିଲ୍ଲା ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ନମ୍ବର 12 ବନ୍ଦ ହେଲା ପ୍ଲାଜମା ଥେରାପି ଚିକିତ୍ସା। କରୋନା ଚିକିତ୍ସା କ୍ଷେତ୍ରରେ ବନ୍ଦ ହେଲା ପ୍ଲାଜମା ଥେରାପି। ଏମ୍ସ ଓ ICMR ଟ୍ୟାକ୍ସବୋର୍ଡ ବୈଠକ ପରେ ଏପରି ନିଷ୍ପତ୍ତି ହୋଇଛି। ପ୍ଲାଜମା ଥେରାପିକୁ ନେଇ ସୃଷ୍ଟି ହୋଇଥିଲା ବଡ଼ ସନ୍ଦେହ ଏ ନେଇ ଲାନ୍ସେଟ୍ ପ୍ରଶ୍ନ ଉଠାଇବା ପରେ ବଡ଼ ବିତର୍କ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 13 କରୋନା ଦ୍ୱିତୀୟ ଲହରୀରେ ଗଲାଣି 269 ଡାକ୍ତରଙ୍କ ଜୀବନ। କରୋନା ଦ୍ୱିତୀୟ ଲହରୀ ଦେଶରେ ସାଂଘାତିକ ଅବସ୍ଥା ସୃଷ୍ଟି କରିଛି। କରୋନା ଦ୍ୱିତୀୟ ଲହରୀରେ ଭାରତରେ 269 ଡାକ୍ତର ବା ଯୋଦ୍ଧା ପ୍ରାଣ ହରାଇଛନ୍ତି। ଏ ନେଇ ସୂଚନା ଦେଇଛି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ବା IMA। IMA ଦେଇଥିବା ସୂଚନା ମୁତାବକ ବିହାର ଏବଂ ଉତ୍ତରପ୍ରଦେଶରେ ଡାକ୍ତରଙ୍କ ମୃତ୍ୟୁହାର ଅଧିକ ରହିଛି। ନମ୍ବର 14 କରୋନାରେ ଜୀବନ ହାରିଲେ ବିଶିଷ୍ଟ ଡାକ୍ତର KK ଅଗ୍ରୱାଲ। କରୋନାରେ ଆଖି ବୁଝିଛନ୍ତି ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଇଣ୍ଡିଆନ୍ ମେଡ଼ିକାଲ କାଉନସିଲ୍ର ପୂର୍ବତନ ଅଧ୍ୟକ୍ଷ ଡାକ୍ତର KK ଅଗ୍ରୱାଲ। ଗତକାଲି ରାତି 11:30 ବେଳକୁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 62 ବୟସ ହୋଇଥିଲା। କିଛିଦିନ ହେବ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ନମ୍ବର 15 ରାଜ୍ୟରେ ଆଜି ପୁଣି ଆଉ 22 କରୋନାରେ ମୃତ୍ୟୁ। ରାଜ୍ୟରେ ବଢ଼ୁଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ମଧ୍ୟରେ ବୌଦ୍ଧ, କଳାହାଣ୍ଡି, ଖୋର୍ଦ୍ଧା, ନୂଆପଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ 3 ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ସେହିପରି ଗଜପତି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରୁ 2 ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ 1 ମୃତ୍ୟୁବରଣ କରିଛନ୍ତି। ତେବେ ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ମୃତ୍ୟୁ ସଂଖ୍ୟା। ଏବେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ମୃତ୍ୟୁ ସଂଖ୍ୟା ରହିଛି। 414 ଜଣ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଛନ୍ତି। ତେବେ 24 ମଧ୍ୟରେ ରାଜ୍ୟରେ ପୁଣି 10,321 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 16 ରାଜ୍ୟରେ ସପ୍ତାହେ ମଧ୍ୟରେ କମିବ କରୋନା ମହାମାରୀ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରଜ ମିଶ୍ର ବଡ଼ ଆକଳନ କରିଛନ୍ତି। ସେ କହିଛନ୍ତି ସପ୍ତାହ ଭିତରେ ରାଜ୍ୟରେ ସଂକ୍ରମଣ ପିକକୁ ଯିବ, ଏହାପରେ ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ କମିବ। ଏ ନେଇ ଏକ ବଡ଼ ସୂଚନା ଦେଇଛନ୍ତି ଡାକ୍ତର ନିରଜ ମିଶ୍ର। ନମ୍ବର 17 ଉତ୍ତରାଖଣ୍ଡରେ ବଢ଼ିଲା ଲକ୍ଡାଉନ୍ ଅବଧି। ଉତ୍ତରାଖଣ୍ଡରେ କରୋନା ମହାମାରୀ ପରିସ୍ଥିତିକୁ ଲକ୍ଷ୍ୟ କରି ଉତ୍ତରାଖଣ୍ଡ ସରକାର ସୋମବାର ଦିନ ବଡ଼ ନିଷ୍ପତ୍ତି ନେଇଛନ୍ତି। ଉତ୍ତରାଖଣ୍ଡରେ ପୁଣି ଥରେ 25 ପର୍ଯ୍ୟନ୍ତ ଲକ୍ଡାଉନ୍କୁ ବୃଦ୍ଧି କରାଯାଇଛି। ଉଚ୍ଚସ୍ତରୀୟ ବୈଠକରେ ଏ ନେଇ ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ମଙ୍ଗଳବାର 6:00 ମେ 25 ସକାଳ 6:00 ପର୍ଯ୍ୟନ୍ତ ଲକ୍ଡାଉନ୍ ଲାଗିଲା।
ନମ୍ବର ଅଠର ଦେଶରେ କମୁଛି ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ବଢ଼ୁଛି ଦେଶରେ ମୃତ୍ୟୁ ସଂଖ୍ୟା। ଦେଶରେ ବଢ଼ିବାରେ ଲାଗିଛି କରୋନା ମୃତ୍ୟୁ ସଂଖ୍ୟା। ଚବିଶ ଘଣ୍ଟା ମଧ୍ୟରେ ଦେଶରେ 4,329 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଏହା ସହିତ ଚବିଶ ଘଣ୍ଟା ମଧ୍ୟରେ ଦେଶରେ 263,533 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଏବେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ତେବେ ଦେଶରେ ଏବେ ସକ୍ରିୟ ଅଛନ୍ତି 33,53,766 ଜଣ। ନମ୍ବର ଉଣେଇଶ ନ୍ୟୁଜିଲାଣ୍ଡ ହକି ଦଳ ଓଡ଼ିଶାକୁ ଆସିବେ ନାହିଁ, ବନ୍ଦ ରହିଲା ହକି ପ୍ରୋ ଲିଗ୍ ମ୍ୟାଚ୍। ଓ ଭାରତରେ ଭୟାବହ କରୋନା ପାଇଁ ଭୁବନେଶ୍ୱରରେ ହେବାକୁ ଥିବା ହକି ପ୍ରୋ ଲିଗ୍ ସ୍ଥଗିତ ଘୋଷଣା ହୋଇଛି। ଆସନ୍ତା 29 ଓ 30 ତାରିଖରେ ଭାରତୀୟ ହକି ଦଳ FIH ପ୍ରୋ ଲିଗ୍ର ଦୁଇଟି ମ୍ୟାଚ୍ ଭ୍ରମଣକାରୀ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯିବାର ସୂଚୀ ଥିଲା। ବର୍ତ୍ତମାନ ନ୍ୟୁଜିଲାଣ୍ଡ ଓଡ଼ିଶା ଗସ୍ତ କରିବେ ନାହିଁ ବୋଲି ମନା କରିଦେଇଛି। ନମ୍ବର କୋଡ଼ିଏ ଚୀନରେ 3 କୋଟି ପୁରୁଷ ଅବିବାହିତ। ବିଶ୍ୱର ସବୁଠାରୁ ବଡ଼ ଜନସଂଖ୍ୟା ଥିବା ରାଷ୍ଟ୍ର ଚୀନ ଏବେ ସମସ୍ୟା ଦେଇ ଗତି କରୁଛି। ଏବେ କରାଯାଇଥିବା ଜନଗଣନା ଅନୁସାରେ ଚୀନରେ 3 କୋଟି ପୁରୁଷ ଅବିବାହିତ ରହିଛନ୍ତି। ପ୍ରତିବର୍ଷ ପୁଅଙ୍କ ସଂଖ୍ୟା ବଢ଼ିଥିବାରୁ ଏପରି ସମସ୍ୟା ସୃଷ୍ଟି ହୋଇଛି। ଗତବର୍ଷ 1.2 କୋଟି ଶିଶୁ ଜନ୍ମଗ୍ରହଣ କରିଥିଲେ। ଏମାନଙ୍କ ମଧ୍ୟରୁ 100 କନ୍ୟା ସନ୍ତାନ ତୁଳନାରେ 111.3 ରହିଛି ପୁଅଙ୍କ ସଂଖ୍ୟା।